ଆଜି ଆସନ୍ତୁ ଜାଣିବା ଅଦାର ଉପକାରିତା ବିଷୟରେ ଅଦାରେ ପ୍ରୋଟିନ୍ କାର୍ବୋହାଇଡ୍ରେଟ୍ ଆଇରନ୍ ଏବଂ କ୍ୟାଲସିୟମ୍ ରହିଛି ଅଦା ସେବନ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ ଅଦା ସେବନ ଦ୍ୱାରା ଥଣ୍ଡା ଜ୍ୱର କାଶ ଏବଂ କଫ ଭଳି ସମସ୍ୟା ଦୂର ହୋଇଥାଏ ହାଡ଼ ପୋଡ଼ିବା ଠାରୁ ଆରମ୍ଭ କରି କ୍ୟାନସର ମେଦବହୁଳ ହ୍ରାସ ପାଇଥାଏ ରକ୍ତଚାପ ନିୟନ୍ତ୍ରଣ ମୁଣ୍ଡବିନ୍ଧା ଚର୍ବି ହ୍ରାସ କରିବାରେ ସହାୟକ ହୋଇଥାଏ ଯଦି ଆପଣଙ୍କର ବାନ୍ତି ଭଳି ସମସ୍ୟା ରହିଛି ତେବେ ଅଦାର ସେବନ ଦ୍ୱାରା ତାହା ଦୂର ହୋଇଥାଏ ଯଦି ଆପଣଙ୍କୁ ବାନ୍ତି ଲାଗୁଛି ଏକ ଚାମଚ ଅଦା ରସ ସହିତ ଏକ ଚାମଚ ଲେମ୍ବୁ ରସ ମିଶାଇ ସେବନ କରିବା ଦ୍ଵାରା ବାନ୍ତି ଭଳି ସମସ୍ୟା ଦୂର ହୋଇଥାଏ ଅଦାରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଛି ଆଣ୍ଠୁ ଗଣ୍ଠି ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ ଚାରି ଅଦା ସେବନ କରିବା ଦ୍ଵାରା ଆଣ୍ଠୁ ଘଣ୍ଠି ସମସ୍ୟା ଦୂର ହୋଇଥାଏ ଥଣ୍ଡା ଜର କଫ ଭଳି ସମସ୍ୟା ରୁ ମୁକ୍ତି ପାଇବା ପାଇଁ ନିୟମିତ ଭାବେ ଅଦାର ସେବନ କରନ୍ତୁ ଅଦା ଶରୀରକୁ ଗରମ କରିବାରେ ସହାୟକ ହୋଇଥାଏ ଅଦା କୋଲେଷ୍ଟ୍ରୋଲ ସ୍ତରକୁ କମ କରିବାରେ ସାହାଯ୍ୟ କରିଥାଏ ଏହା ସହ ଉଚ୍ଚ ରକ୍ତ ଚାପ କମ କରିବାରେ ସାହାଯ୍ୟ କରିଥାଏ ଯାହାଫଳରେ ହୃଦ୍ରୋଗ ସମସ୍ୟା କମ ଦେଖାଯାଇଥାଏ ଗ୍ୟାସ୍ ଏସିଡି ପେଟ ଫୁଲିବା ଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଅଦା ଉପଯୋଗୀ ଯେଉଁମାନଙ୍କର ପେଟ ସମସ୍ୟା ରହିଛି ସେମାନେ নিয়মিতভাবে ভাবে সেবন করা দ্বারা বহুত লাভদায়ক হয়ে থাকে অদার ভিটামিন সি ভিটামিন বি সিক্স রয়েছে সেই ঘা পোড়া জলা ভাঙ্গি যাই হাড় যোড়িবার সক্ষম হয়ে থাকে ক্যানসর ভিড় রোগকু নিয়ন্ত্রণ করি সাহায্য থাকে ଅଦାକୁ ବ୍ୟବହାର କରି ଓଭାରିୟନ୍ କ୍ୟାନସରକୁ ଭଲ କରିହେବ ଅଦାର କିଛି ଖଣ୍ଡକୁ ଗରମ ପାଣିରେ ପ୍ରତିଦିନ ସେବନ କଲେ ମୋଟା ପା ହ୍ରାସ ହୋଇଥାଏ ଅଦାକୁ ମୁଣ୍ଡବିନ୍ଧା ରୋଗକୁ ହ୍ରାସ କରିବାରେ ବ୍ୟବହାର କରାଯାଇଥାଏ ମୁଣ୍ଡବିନ୍ଧା ସମୟରେ ଗରମ ପାଣିରେ ଅଦାର ରସକୁ ପକାଇ ସେବନ କଲେ ମୁଣ୍ଡବିନ୍ଧାରୁ ମୁକ୍ତି ମିଳିଥାଏ ଯଦି କାଶ ହେଉଥାଏ ତେବେ କଳାରେ ଅଦା ଡାକିଲେ କାଶ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ ଯଦି ବାନ୍ଦାଳିଆ ଲାଗୁଛି ଅଦାକୁ ଛେଚି ରସକୁ ପ୍ରତ୍ୟେକ ଦିନ